रत्न भंडार चाबी हजिबाकु नै पूर्णी द्वंद हाईकोर्ट को निर्देश क्रमे 17 जुनिया कमिटी श्रीमंदिर रत्न भंडार स्थिति अनुध्यान करबा परे रत्न भंडार रजिस्टर रे उल्लेख होइतला समस्त तथ्य 2018 अप्रैल 4 रे 17 जुनिया कमिटी रो सदस्य माने भीतर रत्न भंडार ताला खुलिबाकु आवश्यकता मने नकरी जाली द्वारा निकट रे ठिया होई सर्च लाइट माध्यम रे भीतर रत्न भंडार स्थिति देखिथिले किंतु से दिन रो चाबी हजिबा घटना कोनोसी मते रत्न भंडार रजिस्टर रे उल्लेख होइ नथिबा बे मिलिथिबा आरटीआई तथ्यरु प्रमाणित होछे सेबडे रत्न भंडार प्रसंगकु समस्त जगन्नाथ प्रेमी ओ भक्त ओ पुरीवासीक मनरु लिभेबाकु आळ करी श्रीमंदिर रो ऐतिह्य करिडोर योजना कार्यकारी हेउथिबा विरोधी अभिजोग करछते अनेबडे चाबी हजिबा नै रघुबीर दास कमिशनक रिपोर्टकु 3 वर्ष बितिबाकु बसथिले मध्य ए पर्यंत ताकु सार्वजनिक करा जाय नै जहाँफल रत्न भंडार भितर महाप्रभु दुर्लभ अलंकार सुरक्षा उपर बड़ धरणर प्रश्नवाची सृष्टि करी प्रश्न उठू चाबी आणवा को ट्रेजरी रूम को जाते कि अधिकारी जदि चाबी ट्रेजरी रूम नहीं कि जाते ताले भितर रत्न भंडार ताला खोलिबा को कहीं आवश्यकता मन कले आदि चाबी नहीं कि हजि जाता से कथा कहीं रत्न भंडार रजिस्टर में उल्लेख कले ए बाबद विस्तृत भाव आलोचना करने सीधासख पुरी आम प्रतिनिधि आलोक आशुतोष आम सहित लाइव जोड़ी आलोक जो भाई भाव रत्न भंडार चाबी हजिबा को नहीं पुणी जो द्वंद देखा मिली रजिस्टर जहाँ रही आरटीआई तथ्य जो सामना को आसी अनेक किसी गुमर रही जार रहस्य बर्तमान धीरे धीरे खोलार लगी निहाती भाव में निवेदिता अर्गस हाथ जो एक्सक्लूसिव आरटीआई रिपोर्ट लगी दस्तावेज लगी दस्तावेज ही प्रमाण रत्नभंडार चाबी हजिबा कथा मनगढ़ा थिला आपण जानिछंती 2018 अप्रैल 4 तारिखर जिते बड़े हाईकोर्ट को निर्देश क्रमे 17 जणिया विशेषज्ञ कमिटी रत्नभंडार भितर को जाते स्थिति जांच करने को सेतेबेले बाहर रत्नभंडार भितर को जाकि सर्च लाइट माध्यम भितर रत्नभंडार स्थिति को अनुधान कराइला सेतेबेले तत्कालीन जिलापा आरंभ कर तत्कालीन मुख्य प्रशासक कहते भितर रत्नभंडार स्थिति पूरा दुर्बल रही छात फाटी पा गलुचे आहरी चर्चा को परिसर को आसला रत्नभंडार चाबी हसी जा को नहीं कि राज्य राजनीति में हटचमट सृष्टि विभिन्न राजनीतिक संगठन को आरंभ कर विभिन्न व्यक्तिशेष राजरास्ता को ओल्ल से दिन जहाँ रत्नभंडार भितर को जाते बाहर भितर बाहर रत्नभंडार स्थिति देखापुर जहाँ सब लिखाई जहाँ सब से दिन देखिले सब रत्नभंडार रजिस्टर उल्लेख रही है कितु दुखर विषय बर्तमान एक्सक्लूसीव दस्तावेज जहाँ आम हाथ लगी रत्नभंडार रजिस्टर कौठार चाबी कथा ही लिखा जाए ना जदि जिलापा परवर्त समय कहे चाबी ट्रेजरी परिवर्तन रेकर्ड रूम रू बाहर तेबे आपण जाइथिले कि ट्रेजरी को चाबी खोजिबा को चाबी सेठारु पाइथिले कि जदि पाइ नथिले कोन पई रत्न भंडार रजिस्टर रे तमाम जिनस सब उल्लेख करागलो नै आमे सीधा सडक आलोचना करबा आमे सीता श्री जगन्नाथ सेनार आभा प्रियदर्शन पटनायक अछंती बारंबार राजरास्ता को आस्तिले रत्न भंडार प्रसंग रे आज्ञा वर्तमान चाबी हजिजिबा कथा रत्न भंडार रजिस्टर रे उल्लेख होई नै एतुरु स्पष्ट प्रमाण चाबी हजिबा कथा गोटे मनगडा थिला कि आमे से प्रमाण आपण को देइछु दिलीप बाबू धरिकी आम अप्लाई करूँ आपड़ चिंता करूँ आज्ञा बड़ विनम्रतार सहित हाथ जोड़ी आम कौ आएस अफसर मैंने केमी आखिरी आंगुठी गेजिक ओडावासी भुआ बुलाऊँ आम को कहे रत्नभंडार चाबी हजि जाइए सरकार कले रत्नभंडार चाबी हजि जाइए कमिशन बसईक रघुवीर दास कमिशन 30 लाख टाका खर्च कले कि प्रकृत कथा आम तथ्य मागिलु सूचना अधिकार बल में आरटीआई आक्ट रे से आसला किसी आसलानी चाबी हजी बोली रत्नभंडार खोलूनि से गुटा किसी नाई मान्यवर हाईकोर्ट लिखते जदि ये न मागी था आपण मैंने आज भी सत जान ना से भी आम आप आंदोलन करूँ एने मिछुआ राधुआ ए जिलापा ए प्रशासक सब मिछ कौन आपण मैंने निरीह लोक ओडिशा लोक भावुँ आएस अफसर मैंने कहीदे काले सत ए सरल जाति को मुझे प्रणाम करुच्छे सत कथाटी है जदि हाईकोर्ट कही ताला सॉरी रत्नभंडार दर्बन खोलिक जांच करिया पे हाईकोर्ट ऑर्डर बेदर गार हाईकोर्ट ऑर्डर को अवमानना करागला खोलिले नै हाईकोर्ट ऑर्डर बेदर गार जदि न मानले कंटेम्प्ट टू कोर्ट एटा को अवमानना कले काही आपण खोलिले नै जदि गोटे घरे कि सुइसाइड करूची कि ताला बंद अछि मजिस्ट्रेट आसी ताला खोला होची आपण संगे कलेक्टर थिले जिला मजिस्ट्रेट ताला भांगी थांदे आ गोटे ताला पड़ी था रत्नभंडार जांच होता आप कहीं ताला भांगे नहीं लाइट पक देखीदे जहाँ आम कही से विजुआल काढ़ एप्रिल 18 एप्रिल 4 2018 जे एम देखीदे भितर सब सिंधुक खोलाई लुट हो चोरी चोरी लुट चोरी लुट चोरी लुट
ତେଣୁ ଯେତେବେଳେ ଆମେ ଏଇଟା କହିଲୁ ଲୁଟ୍ ହେଇଛି ଚୋରି ହେଇଛି, ମାନେ ଚାବି ଚୋରିଟାକୁ କହିଦେଇକି ଖସିଗଲେ, ଇଏ ପୁଣି ସ୍ୱପ୍ନରେ ଚାବି ପାଇଗଲେ। ଭକ୍ତ ବିଧୁର ଦାସିଆ ବାହୁରି ଭଳିଆ ଜିଲ୍ଲାପାଳ ଇଏ ସ୍ୱପ୍ନରେ ଜଗନ୍ନାଥଙ୍କୁ ଚାବି ଦେଇଦେଲେ। ଏଡ଼ିକି ମିଛୁଆ ଆଜ୍ଞା, ଏ ଆଇଏସ୍ ଅଫିସର ମାନେ ବାର ଜାତି ତେର ଗଲା ଆଇଏସ୍ ହେଲେ। ବଡ଼ କଥା ହେଉଛି ଗୋଟେ ରଘୁବୀର ଦାସ କମିଶନ ବଟିଲା ଚାବି ଖୋଜିବାକୁ ନେଇ ଚାବି ହଜିବା ପ୍ରସଙ୍ଗରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ, ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। ଚୋରି ଯେତେବେଳେ ହୁଏ, ସୁନାରୂପା ଚୋରି ହୁଏ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ବିନମ୍ରତାର ସହିତ, ପୋଲିସ ଚୋର ଧରେ ବା ମାଓବାଦୀଟେ ଧରା ହେଲା ଗୁଳି ଧରେ, ଏଇଟା ସବୁ ଆପଣଙ୍କୁ ଦେଖାଏ ମିଡ଼ିଆରେ। ଆମେ ଏତିକି ଗୁଳି ଧରିଲୁ, ଆମେ ଏତିକି ସୁନା ଧରିଲୁ, ଆମେ ଏତିକି ରୂପା ଧରିଲୁ, ଏଇଟା ତାଙ୍କର କ୍ରେଡ଼ିଟ। ଯଦି ଚାବି ପାଇଲ, ବାପର ପୁଅ ହୋଇଥିଲ, ଚାବିଟା ଦେଖାଇଲେ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ, 100 କୋଟି ଜଗନ୍ନାଥ ପ୍ରେମୀ, ଆମେ ଚାବି ପାଇଲୁ, ସତ ବାହାରିଥାନ୍ତା। ଆପଣ ଚାବି ଦେଖାଇଲେନି, କମିଶନ ବସେଇକି ଭୁଆଁ ଭୁଲେଇଲେ, କ'ଣ ନା ଚାବି ଆମେ ପଛରେ ପାଇଲୁ, ତାକୁ ଲୁଚେଇକିରି କେଉଁଠି ନେଇ ଥୋଇଦେଲେ ବୋଲି ଚାବି। ସବୁଠୁ ବଡ଼ କଥା ହେଉଛି ପ୍ରିୟଦର୍ଶନ ବାବୁ, ଯଦି ଚାବି ପାଇଲେ ଟ୍ରେଜେରୀ ରୁମ୍ରୁ ଚାବି ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିଲା, ଜିଲ୍ଲାପାଳଙ୍କୁ ସ୍ୱପ୍ନ ଦେଶ ହେଲା, ଟ୍ରେଜେରୀ ରୁମ୍ ଯାଇଥିଲେ କି ଚାବି ଖୋଜିଥିଲେ କି, ଏ ତମାମ ତ ଲେଖିବା କଥା ନା, ଚାବି ପ୍ରସଙ୍ଗ ରତ୍ନଭଣ୍ଡା ରେଜିଷ୍ଟରରେ ଉଲ୍ଲେଖ ହିଁ ନାହିଁ। ନା ସେ ଟ୍ରେଜେରୀରେ ଖୋଜିଛନ୍ତି, ନା ସେ ଯାଇକିରି ରେକର୍ଡ ରୁମ୍ ଦେଖିଛନ୍ତି, ପଳେଇଲେ ସେଠିକି ଚାବି ସାଙ୍ଗରେ ନେଇଥିଲେ ଆଜ୍ଞା, ବଡ଼ ଚାବି ଦେଖେଇକି ଯାଇଛନ୍ତି। ଯେତେବେଳେ ଦେଖିଲେ ଯେ ସିନ୍ଦୁକ ଖୋଲା ଅଛି, ସେଠୁ ଆଲୋଚନା ହେଲା, ଏସ୍ପି କାହିଁ ଭିତରୁ ଗଲେନି ସେଦିନ, ଏତେ ଲୋକଙ୍କ ଭିତରୁ ହାଇକୋର୍ଟ କହିଥିଲେ ଏସ୍ପି ଭିତରୁ ଗଲେନି, ଏସ୍ପିର ଜନ୍ମ ପୋଲିସର ଜନ୍ମ ଚୋର ଧରିବାକୁ, ଏସ୍ପି ଜାଣିଗଲେ ଚୋରି ହେଇଛି ଚାଲାକିରି ସେ ରହିଗଲେ, ଆଉ ଅନ୍ୟମାନେ ଯିବା ଅଲଗା, ଏସ୍ପି ଯିବା ଅଲଗା, ପୋଲିସର ଜନ୍ମ ଚୋର ଧରିବାକୁ। ତ ଅନ୍ୟମାନେ ଯେତେବେଳେ ଯାଇକି ଦେଖିଲେ ଯେ ଲାଇଟ୍ ପକାଇକିରି ଯେ ବର୍ତ୍ତମାନ ଏଠି ମାନେ ସିନ୍ଦୁକ ଖୋଲା ହେଇଛି, ବାହାରେ କିଛି ରତ୍ନ ପଡ଼ିଛି, ଦେଖିଲେ ସରକାରଟା ଭୁଷୁଡ଼ି ଯିବ, ସରକାରଟା ବଦନାମ ହେଇଯିବ। ସେ ସମୟରେ ଯେଉଁଭଳିଆ ସାରା ରାଜ୍ୟରେ ଆନ୍ଦୋଳନ ହୋଇଥିଲା, ଜଗନ୍ନାଥ ସେନାର ଆନ୍ଦୋଳନ ଆରମ୍ଭ ହୋଇକି ସବୁ ରାଜନୈତିକ ଦଳମାନେ ତାର ସାମିଲ ହୋଇଥିଲେ, ଲୋକମାନେ ସାମିଲ ହୋଇଥିଲେ, ଲୋକଙ୍କୁ ବଞ୍ଚିବା ପାଇଁ ମିଛରେ କହିଦେଲେ ଚାବି ନାହିଁ ବୋଲି ଚାବି ଖୋଲି ପାଇଲୁନି। ପୁରୀବାସୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ରତ୍ନଭଣ୍ଡାର ପ୍ରସଙ୍ଗକୁ ମନରୁ ଏଡ଼େଇ ଦେବା ପାଇଁ ଐତିହ୍ୟ କରିଡ଼ର ଯୋଜନା କାର୍ଯ୍ୟକାରୀ ହେଉଛି, ଏଇଟା କେତେ ଦୂର ସତ? ଖାଲି ଐତିହ୍ୟ କରିଡ଼ର ନୁହଁ, ରତ୍ନଭଣ୍ଡାର କଥାଟାକୁ ଲୁଚେଇ ଦେବା ପାଇଁ ରଥଯାତ୍ରାରେ ଆମେ ଐତିହାସିକ ରଥ ରଖିବୁ ବୋଲି କହିଲେ, କେଉଁ ରଥ ରଖିଲେ? କୌଣସି ରଥ ନାହିଁ। ବର୍ତ୍ତମାନ କହିଲେ ଯେ ଆମେ ୟେସ୍ ବ୍ୟାଙ୍କରୁ ପଇସା ଆଣିଲୁ ଏବଂ ତାକୁ ଆମେ ବ୍ୟାଙ୍କରେ ରଖିବୁ, କେଉଁ ବ୍ୟାଙ୍କରେ ରଖିଛନ୍ତି? ତାକୁ ଖାଇଦେଲେ, 600 କୋଟି ଟଙ୍କାରୁ 400 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ କରିସାରିଲେଣି। ରଥଯାତ୍ରାକୁ ସରକାର ପଇସା ଦେଲେନି, ଆମେ ଆନ୍ଦୋଳନ କରିକି ଦୀପ ଜାଳିକି ରଥଯାତ୍ରା କଲୁ ବୋଲି ଆମ ଉପରେ ରାଗ, 100 କେସ୍ ଆମ ନାଁରେ, ରେପ୍ କେସ୍। ନିବେଦିତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କହିପାରିବା ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ ବାରମ୍ବାର ଅଭିଯୋଗ କରିଥିଲେ, ବାରମ୍ବାର ରାଜରାସ୍ତାକୁ ଆସିଥିଲେ, କିନ୍ତୁ ରତ୍ନଭଣ୍ଡାର ରେଜିଷ୍ଟରରେ ଯେଉଁ ଚାବି କଥା ଟୋଟାଲ ଲେଖା ହିଁ ନାହିଁ, ତାହା ହିଁ ପ୍ରମାଣ କରୁଛି ଚାବି କଥା ସମ୍ପୂର୍ଣ୍ଣ ମନଗଡ଼ା ଥିଲା। ଏବଂ ବଡ଼ କଥା ହେଉଛି ନିବେଦିତା, ଚାବି ଖୋଜିବା ପ୍ରସଙ୍ଗରେ ରଘୁବୀର ଦାସ କମିଶନ ରାଜ୍ୟ ସରକାର ଗଠନ କଲେ, 3 ମାସ ଭିତରେ ରିପୋର୍ଟ ସରିବା କହିଲେ, ଆହୁରି 3 ମାସ ଏକ୍ସଟେଣ୍ଡ କଲେ, 6 ମାସ ବିତିଗଲା, 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ରାଜ୍ୟ ରାଜକୋଷରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଅନୁମାନ କରନ୍ତୁ, ବର୍ତ୍ତମାନ ସୁଦ୍ଧା ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ତ ନିଶ୍ଚିତ ଭାବରେ ଆଜି ଯେଉଁ ନୂତନ ପରିଚାଳନା କମିଟି ବୈଠକ ତ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି, ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଜି ପରିଚାଳନା କମିଟିର ସଦସ୍ୟଙ୍କଠାରୁ ମତାମତ ଆଣିବୁ। ବାସ୍ତବିକ ରଘୁବୀର ଦାସଙ୍କ କମିଶନ ରିପୋର୍ଟକୁ ସାର୍ବଜନୀନ କରିବାକୁ ଆପଣ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ କି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ କି, କାରଣ 4.5 କୋଟି ଓଡ଼ିଆଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେହେତୁ ରତ୍ନଭଣ୍ଡାର ସମ୍ବେଦନଶୀଳ ପ୍ରସଙ୍ଗ, ଅସ୍ମିତାର ପ୍ରତୀକ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ବାସ୍ତବରେ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କର ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି ତ? କିନ୍ତୁ ରତ୍ନଭଣ୍ଡାରର ରେଜିଷ୍ଟର ଆଜି ସିଧାସଳଖ ଉଲ୍ଲେଖ କରିଛି। କଥା ହେଉଛି ଆଜି ଯଦି ଆର୍ଟିଆଇ ତଥ୍ୟରୁ ଏ କଥା ସାମ୍ନାକୁ ଆସିନଥାନ୍ତା, ଏବେ ବି ରାଜ୍ୟବାସୀ ଅନ୍ଧାରରେ ରହିଥାନ୍ତେ। ଆପଣଙ୍କ ସହିତ ରହିଛନ୍ତି ଜଗନ୍ନାଥ ସେନାର ଆବାହକ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ ବାବୁ, ତାଙ୍କୁ ପଚାରନ୍ତୁ ତ ଆଗାମୀ ପଦକ୍ଷେପ କ'ଣ ହେବ, କାହିଁକି ନା ବାରମ୍ବାର ସେ ହିଁ ଚେଷ୍ଟା କରୁଛନ୍ତି ଯେ ସତ କ'ଣ ସମସ୍ତେ ଜାଣନ୍ତୁ, ଏବେ ବି ରତ୍ନଭଣ୍ଡାରରେ ସୁନା ସୁରକ୍ଷିତ ଅଛି କି ନାହିଁ, ଇଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ନିଶ୍ଚିତ ଭାବେ ନିବେଦିତା, ଯଦି ଆର୍ଟିଆଇ ରିପୋର୍ଟକୁ ଆଜି ସାମ୍ନାକୁ ଆସିନଥାନ୍ତା, ତେବେ ସମସ୍ତ ଜଗନ୍ନାଥ ପ୍ରେମୀ ଅନ୍ଧାରରେ ରହିଥାନ୍ତେ। ବାସ୍ତବରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଗୋଟିଏ ଭ୍ରମାତ୍ମକ ସୂଚନା ସମସ୍ତଙ୍କୁ ଦିଆଯାଇଥିଲା, ଆମେ ପ୍ରତିକ୍ରିୟା ନେବା ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ। ବାସ୍ତବରେ ରତ୍ନଭଣ୍ଡାର ଚାବି ହଜିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ଆଜି ଆର୍ଟିଆଇ ରିପୋର୍ଟ ତ ଖୁଲାସା କରିଦେଲା, ଆପଣ କେମିତି ଦେଖୁଛନ୍ତି ଏ ତମାମ ଘଟଣା? ବାସ୍ତବରେ ଆପଣଙ୍କର ଆରମ୍ଭରୁ ହିଁ ଆପଣ ରାଜରାସ୍ତାକୁ ଓହ୍ଲେଇଥିଲେ, ବିଭିନ୍ନ ସଂଗଠନ ଓହ୍ଲେଇଥିଲେ, ବିଧାନସଭାଠାରୁ ଆରମ୍ଭ କରି ସବୁଆଡ଼େ ହଟଚମଟ ହେଇଥିଲା, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେହେତୁ ଜଣାପଡ଼ିଗଲା ଚାବି କଥା ଟୋଟାଲ ରତ୍ନଭଣ୍ଡା ରେଜିଷ୍ଟର ହିଁ ଉଲ୍ଲେଖ ନାହିଁ, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପରବର୍ତ୍ତୀ ପଦକ୍ଷେପ ଆନ୍ଦୋଳନ, ଯେଉଁମାନେ ମିଛ କହିଥିଲେ ତାଙ୍କ ମୁଖା କିଏ ଖୋଲିଲା? ଆମେ ସିନା ଆର୍ଟି ଆକ୍ଟରେ ମାଗିଦେଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ବୁଦ୍ଧି ଦେଲେ ଆମକୁ, ଯେମିତି ମିଛରେ ତାଙ୍କ ନାଁରେ କହିଲେ ଯେ ମୁଁ ରାତିରେ ଶୋଇଥିଲି, ସ୍ୱପ୍ନରେ ଚାବି ରେକର୍ଡ ରୁମ୍ରେ ଅଛି ବୋଲି ଶୁଣିଲି। ମାନେ ଦେଖନ୍ତୁ, ଗୋଟେ ଆଇଏଏସ୍ ଅଫିସର କେଡ଼େ ବଡ଼ ମିଛ କଥା କହିଲେ, ଏମାନଙ୍କୁ ଚିନ୍ତା କରନ୍ତୁ, ଏମାନେ ଦେଶ ଚଳାଉଛନ୍ତି, କେତେ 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 ଜିନିଷ, କେତେ କେତେ ଟଙ୍କାର କାର୍ଯ୍ୟକ୍ରମ ହାତରେ ରହିଛି, କେତେ କ୍ଷମତା ତାଙ୍କ ହାତରେ ରହିଛି, ଏମାନେ ପ୍ରକୃତ ଶାସକ, କେମିତି ମିଛ କଥା କହୁଛନ୍ତି, ଡାହା ମିଛ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆହେବ? ବର୍ତ୍ତମାନ ଆମେ ଚାହିଁବୁ ସରକାରଙ୍କଠୁ, ସରକାର ତ ତାଙ୍କ ସାଙ୍ଗେ ଅଛନ୍ତି, ଛାଡ଼ନ୍ତୁ, ଆମେ ଆମର ଜନସାଧାରଣଙ୍କଠୁ ଚାହିଁବୁ ଯେ ଏହାର ଜବାବ ଆମେ କେମିତି ଦେବା।
ଆମେ ଏହାର ଜବାବ ନିଶ୍ଚିତ ରୂପେ ଆନ୍ଦୋଳନରେ ହିଁ ଦେବା ରାସ୍ତା ଉପରେ। ଯେଉଁଟା ଆମେ ସେତେବେଳେ କହିଥିଲେ ମାନେ ମିଛ କହୁଛନ୍ତି, ଚାବି ପ୍ରସଙ୍ଗ ପୁରା ମିଛ। ଏମାନେ ଜାଣିଛନ୍ତି ଯେ ଏଠି ଲୁଟ୍ ହେଇଛି, ପୁରା ଡକାୟତି ହେଇଛି, ପୁରା ଚୋରି ହେଇଛି ଏବଂ ତାକୁ ଘୋଡ଼େଇବା ପାଇଁ, କାରଣ ଯଦି ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ବର୍ତ୍ତମାନ ଓଡ଼ିଶା ଲୋକ ଜାଣିବେ ତାହେଲେ ରିଆକ୍ସନ୍ ହେବ, ଭୁଷୁଡ଼ି ପଡ଼ିବ ଏ ସରକାର। ସରକାରକୁ ବଞ୍ଚାଇବାକୁ ତାଙ୍କର ଯେଉଁମାନେ ଦଲାଲି କରୁଛନ୍ତି ଆଇଏସ୍ ଅଫିସରମାନେ ବା ତାଙ୍କର ଯେଉଁମାନେ ଚାମଚାଗିରି କରୁଛନ୍ତି ଯେଉଁମାନେ ବଡ଼ ବଡ଼ ଅଧିକାରୀମାନେ, ସିଏ ବର୍ତ୍ତମାନ କହିଲେ ସ୍ୱପ୍ନରେ ଚାବି ପାଇଲୁ, ଲୋକ ଭାବିଦେଲେ ହଁ ଚାବିଟା ମିଳିଗଲା। ଯଦ୍ୱାରା ପାଇଁ ଯେ 1976 1985 ଇନଭେଣ୍ଟରୀ ହୋଇଥିଲା ସେ ତାଲିକାକୁ ମେଳ କରାଯାଉ, 3 ବର୍ଷର ଥରେ ଇନଭେଣ୍ଟରୀ କରିବା କଥା ସେ ବି 3 ବର୍ଷର ଥରେ ଇନଭେଣ୍ଟରୀ ହେଲାନି, ଏ ତମାମ ଜିନିଷ କେମିତି ଦେଖୁଛନ୍ତି? ପ୍ରତି 2-3 ବର୍ଷରେ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, ଏଇଟା ଆଇନ ଅନୁସାରେ ରହିଛି, ଜଗନ୍ନାଥ ବଲ୍ଲଭ ଶ୍ରୀ ଜଗନ୍ନାଥ ଆକ୍ଟରେ ଏଇଟା ରହିଛି। ଏବଂ ତାର ମୁଖ୍ୟ ହେଲେ ଯେଉଁ ଆମର ଯେଉଁ ମାନେ କୋଷର ଅଧିକାରୀ ହେଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଯେଉଁ ଆକାଉଣ୍ଟସ କମିଟି ଅଛି ବା ଆକାଉଣ୍ଟସର ଯେଉଁ ଜଗନ୍ନାଥଙ୍କର ଯେଉଁ ଫଣ୍ଡସ କମିଟିର ଚେୟାରମ୍ୟାନ୍ ହେଲେ ସ୍ୱୟଂ ନବୀନ ବାବୁ, ସ୍ୱୟଂ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ ତ ଖାଲି ଆପଣମାନେ କେମିତି ଅଛନ୍ତି, ଚଣ୍ଡିଖୋଲକୁ ଚଡ଼ିଖୋଲ, ବାରିପଦାକୁ ବାଡ଼ିପଡ଼ା, ଏଇଥିରେ ରହିଗଲେ। ତ ଆମେ ପଚାରୁଛୁ କେତେବେଳେ ଜଗନ୍ନାଥଙ୍କ କଥା ବୁଝିବେ, କେତେବେଳେ ରତ୍ନଭଣ୍ଡାରରୁ ଯାଞ୍ଚ ହେବ, କିଏ ଚୋରି କରିଛି, କେତେବେଳେ ଆପଣ CBI ତଦନ୍ତ ପାଇଁ ଆଦେଶ ଦେବେ? ଆପଣ ଟିକେ ଓଡ଼ିଆ କଲଚର, ଓଡ଼ିଆ ଜାତି, ଓଡ଼ିଆ ଠାକୁର ତଦନ୍ତ ଆପଣଙ୍କ ଡିମାଣ୍ଡ ନିଶ୍ଚିତ, ଆଉ କିଏ କରିବ? ଓଡ଼ିଶା ରାଜ୍ୟରେ ଯେତେବେଳେ ଚୋରି ହେଲା, ଚୋରି ଜିନିଷଟା ତ ଓଡ଼ିଶାରେ ନଥିବ, ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶ, ବିଭିନ୍ନ ଅଲଗା ଜାଗାକୁ ପଳେଇଥିବ, ତାକୁ ତଦନ୍ତ କରିବାକୁ ହେଲେ ଗୋଟେ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ଦରକାର। ସେ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି ହେଲା CBI। CBI ନହେଲେ ଆକୁ ଆମେ ତଦନ୍ତ କରିପାରିବା ନାହିଁ। ଯଦି ପ୍ରକୃତରେ ଆପଣ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ମହାପ୍ରଭୁଙ୍କୁ, ହେ ମୁଖ୍ୟମନ୍ତ୍ରୀ ଏବଂ ହେ ରାଜ୍ୟ ସରକାର, ଯଦି ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତାଙ୍କର ଚୋରି ହୋଇଥିବା, ଲୁଟ୍ ହୋଇଥିବା ରତ୍ନଭଣ୍ଡାରର ଦୋଷୀ ଦଣ୍ଡ ପାଉ ବୋଲି ଚାହୁଁଛନ୍ତି, ଆମେ ପ୍ରମାଣ ଦେବୁ କିଏ ଚୋରି କରିଛି। CBI ଆସୁ, ପ୍ରମାଣ ଦେବୁ, 4 ନାଁ ମଧ୍ୟ କହିବୁ। ନିଶ୍ଚିତ ନିବେଦିତା, CBI ତଦନ୍ତ କରୁ ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସିଏ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ରତ୍ନଭଣ୍ଡାର ଖୋଲା ହେଉ, ତାଲିକା ଅନୁସାରେ ଯେଉଁ ରତ୍ନଭଣ୍ଡାରେ ଯେଉଁ ରତ୍ନ ଅଳଙ୍କାର ଥିଲା ତାକୁ ମେଳକ କରାଯାଉ, ବାସ୍ତବରେ ରତ୍ନଭଣ୍ଡାରେ ଥିବା ମହାପ୍ରଭୁଙ୍କର ମହଣମହଣ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଏ ତମାମ ଜିନିଷ ରାଜ୍ୟ ସରକାରଙ୍କ ଆଗରେ ସୁର ରାଉତରାୟ ମଧ୍ୟ ଦାବି ରଖିଛନ୍ତି। ଦେଖିବାକୁ ବାକି ରହିଲା ଆଜିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ କେତେ ଦୂର ପଡ଼ୁଛି ଏବଂ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଜିର ପରିଚାଳନା କମିଟିରେ କ'ଣ ଉତ୍ତର ଆସୁଛି? ଆଲୋକ, ଆଉ ଗୋଟେ କଥା ଯେ ରତ୍ନଭଣ୍ଡାରରେ ସୁନା ସୁରକ୍ଷିତ ଅଛି ନା ନାହିଁ, ରତ୍ନ ସୁରକ୍ଷିତ ଅଛି ନା ନାହିଁ, ତା ତ ବଡ଼ ପ୍ରଶ୍ନ, କିନ୍ତୁ ଏହାରି ମଧ୍ୟରେ ଆର୍ଟିଆଇ ତଥ୍ୟ ଯେଉଁ ସାମ୍ନାକୁ ଆସିଛି, ଇଏ ନିହାତି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ଆ ପଛରେ, ଏବଂ ଯାହାକି ପୁରା ପ୍ରଶାସନ ଏ ବାବଦରେ ଅବଗତ ଅଛି, ଯେଉଁଥିପାଇଁ ମିଳିମିଶି ରତ୍ନକୁ ଲୁଟ୍ କରାଯାଇଛି। ଆଉ ଯେମିତି ପ୍ରିୟଦର୍ଶନ ବାବୁ ଯାହା କହୁଥିଲେ ଯେ ଏ କଥା ରାଜ୍ୟ ସରକାର ବି ଜାଣିଛନ୍ତି, ଆଉ କେବଳ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଯେଉଁ IAS ଅଫିସର ମାନେ ରହିଛନ୍ତି, ପୁରୀ ପ୍ରଶାସନ ରହିଛି, ଇଏ ତାଙ୍କୁ ଘଣ୍ଟ ଘୋଡ଼ାଉଛି। ତେବେ ନିହାତି ଭାବରେ ଇଏ ଚିନ୍ତାର ବିଷୟ ଯେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଆଲୋକ, ଯେ ରତ୍ନ ସୁରକ୍ଷିତ ଅଛି ନା ନାହିଁ। ନିଶ୍ଚିତ ନିବେଦିତା, ସମସ୍ତଙ୍କ ମନରେ କ'ଣ 4.5 କୋଟି ଓଡ଼ିଆଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ବାସ୍ତବରେ ରତ୍ନଭଣ୍ଡାରରେ ଥିବା ମହଣମହଣ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ? ଦେଖନ୍ତୁ, ଯଦି 2018 ଏପ୍ରିଲ 4 ତାରିଖରେ ବିଶେଷଜ୍ଞ କମିଟି ଯାଇଥିଲେ ସ୍ଥିତି ଯାଞ୍ଚ କରିବାକୁ, ସେଠାରେ ଯାହା ଯାହା କଲେ ନିବେଦିତା, ତମାମ ଜିନିଷ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ କରାଗଲା, କିନ୍ତୁ ସେଠାରେ ଯେଉଁଭଳି ଭାବେ ବାହାନା କରାଗଲା, ଚାବି ମିଳିଲା ନାହିଁ, ଜିଲ୍ଲାପାଳଙ୍କୁ ସ୍ୱପ୍ନ ଦେଶାଇଲା, ଟ୍ରେଜେରୀ ରୁମ୍ ପରିବର୍ତ୍ତେ ରେକର୍ଡ ରୁମ୍ରୁ ଚାବି ବାହାରିଲା, ପୁଣି ଡୁପ୍ଲିକେଟ୍ ଚାବି ବାହାରିଲା, ଯଦି ଡୁପ୍ଲିକେଟ୍ ଚାବି ବାହାରିଲା ତେବେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ କ'ଣ ପାଇଁ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ କରାଗଲା ନାହିଁ? ଏଇଟା ହିଁ ସବୁଠୁ ବଡ଼ କଥା, ଆମେ ଆଲୋଚନା କରିବା ପ୍ରିୟଦର୍ଶନ ପଟ୍ଟନାୟକ ଆସୁଛନ୍ତି। ଆଜ୍ଞା, ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ରେଜିଷ୍ଟରରେ ଉଲ୍ଲେଖ ନ ହେବାର ଇସାରା କ'ଣ? ଇସାରା ହେଲା ପ୍ରକୃତରେ ଚାବି ଯୋଗୁଁ ସେମାନେ ସେଦିନ ଫେରି ନଥିଲେ, ଏଇଟା ପ୍ରମାଣ ହେଇଗଲା। ତାର ରହସ୍ୟ କିଛି ଅଲଗା ଥିଲା, ତାର କାରଣ କିଛି ଅଲଗା ଥିଲା, ଯେଉଁଟା ରହିଗଲା ପେଟ ଭିତରେ ଏବଂ ବାହାରି ପଡ଼ିଲା। ଆଉ ଗୋଟେ କଥା, ହାତୀର ଯେମିତି ଗୋଟେ ଦାନ୍ତ ଭିତରେ ଗୋଟେ ଦାନ୍ତ ବାହାରେ, ସେମିତି ମିଛ କଥା ଏମାନେ କହିଲେ, କଲେକ୍ଟରଠୁ ଆରମ୍ଭ କରି ଅନ୍ୟ ଅଫିସରମାନେ। ଆଜି ପ୍ରମାଣ ହେଇଗଲା ଯେ ଚାବି କଥା ସ୍ୱତନ୍ତ୍ର ମିଛ ଥିଲା, କାରଣ ଯଦି ଚାବି ହଜିଥାନ୍ତା, ଜିଲ୍ଲା ମାଜିଷ୍ଟ୍ରେଟ୍ ହେଲେ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସିଏ ପରେ ଯାଇଥିଲେ ଚାବି ଭଙ୍ଗା ହେଇଥାନ୍ତା, ଗୋଟେ ତାଲା ଭଙ୍ଗା ହେବା, ଗୋଟେ ନୂଆ ତାଲା ପଡ଼ିବ, ଏଥିରେ ବଡ଼ କଥା କିଛି ନାହିଁ। କାହିଁ ଭାଙ୍ଗିଲେନି? ସେ ମୁଣ୍ଡରେ ଲାଇଟ୍ ପକାଇ ଭିତରକୁ ଦେଖିଲା ବେଳକୁ ସବୁ ସିନ୍ଦୁକ ଖୋଲା, ସବୁ ଗାଏବ, ଲୁଟ୍, ଚୋରି, ଡକାୟତି, ଏଇଥିରେ ଯଦି ସେମାନେ କହିଦେଉଛନ୍ତି ଆସିକରି ଯେ ଆଜ୍ଞା ଲୁଟ୍ ହେଇଛି ବୋଲି ଆମେ ଖୋଲିଲୁନି, ଚୋରି କଥା ଆପଣଙ୍କ ମନରେ ଉଠୁଛି କି? ଯଦି ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି ବୋଲି ଜାଣିଲେ ସେତେବେଳେ ପ୍ରତିକ୍ରିୟା ମଧ୍ୟ ମୁଖ୍ୟ ଶାସନ ସଚିବ ତତ୍କାଳୀନ ରଖିଥିଲେ, ତେବେ ସେଇଦିନଠୁ 2018 2021 ହେଇଗଲା, ରତ୍ନଭଣ୍ଡାର ମରାମତି କ'ଣ ପାଇଁ ଆଜ୍ଞା ହେଉନି? ମରାମତି ହେଲେ ତ ବାସ୍ତବରେ ଜଣାପଡ଼ିଯିବ। ଗୋଟେ ହସ ଲାଗୁଛି ଆପଣଙ୍କର ପ୍ରଶ୍ନର, ଏଇ ପ୍ରଶ୍ନଟା ପ୍ରକୃତରେ ଓଡ଼ିଶାବାସୀ ଜାଣିବା ଦରକାର। ଆପଣଙ୍କ ଘର ଭାଙ୍ଗି ଯାଇଛି, ମୁଁ ସମସ୍ତଙ୍କୁ ପଚାରୁଛି ଓଡ଼ିଶାବାସୀଙ୍କି, ଆପଣଙ୍କ ଘର ଯେତେବେଳେ ଭାଙ୍ଗି ଯାଇଛି ଆପଣ କ'ଣ କରିବେ? ମିସ୍ତ୍ରୀ ଡାକିବେ, କିଛି ପଇସା କଲେକ୍ସନ୍ ରଖିବେ, ସିମେଣ୍ଟ କିଣିବେ,
ତାକୁ ଧଉଳେଇବେ ବା ତାକୁ ରିପେୟାରିଂ କରିବେ। ଯେତେବେଳେ ସରକାର ଜାଣିଲେ ରତ୍ନଭଣ୍ଡାର ଅସୁରକ୍ଷିତ ହୋଇଛି, ଭାଙ୍ଗି ଯାଇଛି, ପାଣି ଗଳୁଛି, ପ୍ରଥମ କାମ ଥିଲା ବଜେଟ୍ରେ ରତ୍ନଭଣ୍ଡାର ପାଇଁ କିଛି ପଇସା କାଢ଼ିବା କି ଟେମ୍ପୁଲ ବଜେଟ୍ରେ କାଢ଼ିବା। ଶ୍ରୀମନ୍ଦିର ବଜେଟ୍ ଶହେ କୋଟି ଟଙ୍କାର ବଜେଟ୍ ହେଉଛି, ଟଙ୍କାଟେ ରତ୍ନଭଣ୍ଡାରର ମରାମତି ପାଇଁ ଆଜି ପର୍ଯ୍ୟନ୍ତ ହେଲାଣି, 3-4 ବର୍ଷ ହୋଇଗଲା। ଓଡ଼ିଶା ସରକାରଙ୍କର 4 ବଜେଟ୍ ସରିଲାଣି, 18, 19, 20, 21, ସେଥିରେ ମଧ୍ୟ ଗୋଟେ ଟଙ୍କା ନାହିଁ ରତ୍ନଭଣ୍ଡାରର ସୁରକ୍ଷା ବା ରତ୍ନଭଣ୍ଡାରର ମରାମତି ପାଇଁ। ତାହେଲେ ଆପଣ ଯେଉଁ କଥା କହିଥିଲେ ମିଛ କହିଥିଲେ ଯେ ରତ୍ନଭଣ୍ଡାର ପ୍ରକୃତିରେ କିଛି ହେଇନି, ରତ୍ନଭଣ୍ଡାର ସୁରକ୍ଷିତ, କିଛି ଛାତ ଫାତ କଣା ସବୁ ମିଛ। ସିଏ ତ ରହିଲା ଭିତର ଭଣ୍ଡାର, ତ ପାଣି କେଉଁଠି ଗଳୁଥିଲା ଦେଖିଥିଲେ, ଆଉ କେଉଁଠୁ ପାଣି ଗଳୁଥିଲା ବୋଧେ ସ୍ୱପ୍ନରେ ଦେଖିଦେଇଥିଲେ, ମିଛ କଥା ପୁରା ଆଜ୍ଞା। ତେଣୁକରି ଚାବି କଥା ବି ମିଛ, ରତ୍ନଭଣ୍ଡାର ଭାଙ୍ଗିଥିବା କଥା ବି ମିଛ, ହାଇକୋର୍ଟ ଉଲ୍ଲେଖ କରିଛନ୍ତି ରତ୍ନଭଣ୍ଡାର ମରାମତି ହେବା ନିହାତି ଆବଶ୍ୟକ। ଶୁଣନ୍ତୁ, କେହି ଦେଖିନାହାନ୍ତି ଏମାନଙ୍କ କଥାରେ କହୁଛନ୍ତି ନା, ଆଉ ଭିତରୁ ଯାଇକି ଏପର୍ଯ୍ୟନ୍ତ ଯାଞ୍ଚ ହେଲାଣି, ବାହାରୁ ଫେରି ଆସିଲେ ହେଲେ ତ ଆଜ୍ଞା ମୁଖା ଖୋଲିଯିବ, ରତ୍ନଭଣ୍ଡାର ରତ୍ନ ଅଛି କି ନାହିଁ ଜଣା ପଡ଼ିଯିବ। ତେଣୁକରି ରତ୍ନଭଣ୍ଡାର ଭାଙ୍ଗି ଯାଇଥିଲା ଯଦି ବୋଲି ଆପଣ ସେଦିନ କାନ୍ଦିଲେ, ସରକାର ମୁଖ୍ୟ ଶାସନ ସଚିବ କହିଲେ 10 ଟଙ୍କା ଆଜି ପର୍ଯ୍ୟନ୍ତ ତିଆରି ସରକାରଙ୍କ ତରଫରୁ କେବେ ବଜେଟ୍ରେ ଆଣିଲେଣି ଯେ ଆମ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭାଙ୍ଗି ଯାଇଛି, ଏତେ କୋଟି ଟଙ୍କା ରତ୍ନ ନଷ୍ଟ ହୋଇଯିବ, ଟିକେ ସିମେଣ୍ଟ କି ଚୂନ କି ଟିକେ ଧଉଳି ଦେବା, କି ମୋହନ ନାଟ ମଣ୍ଡପ ସବୁ କିଛି ତିଆରି ହେଉଛି, ରଥଯାତ୍ରା ସମୟରେ ସବୁ କିଛି ତିଆରି ଇନ୍ସପେକ୍ସନ ଟିମ୍ ଯାଉଛନ୍ତି, ପୁରା ଜଗନ୍ନାଥ ପ୍ରେମୀଙ୍କର ଏ ପୁରା ପ୍ରଶ୍ନ ରାଜ୍ୟବାସୀଙ୍କର ଯେ ରତ୍ନଭଣ୍ଡାରରେ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ଏବଂ ପ୍ରକୃତରେ ଯଦି ସୁରକ୍ଷିତ ଅଛି ସରକାର ସ୍ପଷ୍ଟ କରନ୍ତୁ। ଏ ଯେଉଁ ଚାବି ହଜିବା କଥାକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ଯାହାକି ଆତିଆଇ ତଥ୍ୟ ପୁରା ମୁଖା ଖୋଲି ଦେଇଛି ସରକାରଙ୍କର, ଯେ କେଉଁଭଳି ଭାବେ ରେଜିଷ୍ଟରରେ କୌଣସି ପ୍ରକାର ଉଲ୍ଲେଖ ନାହିଁ, ଯେ ଚାବି ହଜିବା ସମ୍ପର୍କରେ କୌଣସି କଥା ଉଲ୍ଲେଖ ନାହିଁ। ତେଣୁ ଆତିଆଇ ତଥ୍ୟରୁ ଯେଉଁ କଥା ସାମ୍ନାକୁ ଆସିଛି ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ସରକାର ଏ କଥା ସ୍ପଷ୍ଟ କରନ୍ତୁ, ପୁରୀ ପ୍ରଶାସନ ଏ କଥା ସ୍ପଷ୍ଟ କରୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।